ଛୋଟ କଣ୍ଟା ଆଘାତରୁ ଶଯ୍ୟାଶାୟୀ। ଦିନେ ଏକ ଛୋଟ କଣ୍ଟା ଆଘାତ ବେଳକଣ୍ଠକୁ ବର୍ଷ ବର୍ଷ ଧରି ଶଯ୍ୟାଶାୟୀ କରିବା ସହିତ ପରିବାରକୁ ଦୁଃଖ ଦୁର୍ଦ୍ଦଶାରେ ପକାଇବ ତାହା କଳ୍ପନା କରିନଥିଲେ ପରିବାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପରଲା ପଞ୍ଚାୟତ ଲଚ୍ଛିପୁର ବାସିନ୍ଦା ବେଳକଣ୍ଠ ପରିବାର କହିଲେ ସ୍ୱାମୀ ସ୍ତ୍ରୀ ସହ ଦୁଇ ଝିଅ ଓ ଜଣେ ପୁଅ। ପରିବାରକୁ କୁଳି ମଜୁରୀ କରି ଚଳାଉଥିବା ବେଳେ ଦିନେ ଏକ ଛୋଟ ଆଘାତ ପରିବାରକୁ ଦୁଃଖ ଦୁର୍ଦ୍ଦଶାରେ ପକାଇଦେଲା। ଧୀରେ ଧୀରେ ସେହି କଣ୍ଠା ଆଘାତରେ ଗୋଡ଼ ଫୁଲିଯିବା ସହିତ ଏକ ଭୟଙ୍କର ଘା ସୃଷ୍ଟି ହୋଇଥିଲା। ଚିକିତ୍ସା ପାଇଁ ଘରେ ଥିବା ସମସ୍ତ ଚଳଣୀ ଜିନିଷକୁ ବନ୍ଧା ପକାଇବା ସହିତ ଧାର କରଜ କରି ଧର୍ମଗଡ଼ ଭବାନୀପାଟଣା ବୁର୍ଲା ମେଡିକାଲ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବୁର୍ଲାରେ ତାଙ୍କ ଗୋଡ଼କୁ ଅସ୍ତ୍ରୋପଚାର କରାଯାଇଥିଲେ ମଧ୍ୟ ଯେମିତିକୁ ସେମିତି ରହିଗଲା ସ୍ୱାସ୍ଥ୍ୟାବସ୍ଥା। ବୁର୍ଲାରୁ ଫେରି ଅର୍ଥ ଅଭାବରୁ ଆଜକୁ ଦେଢ଼ ବର୍ଷ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ବେଳକଣ୍ଠ। ଦେହର ଯନ୍ତ୍ରଣା ସାଙ୍ଗକୁ ଧୀରେ ଧୀରେ ଘା ବଢ଼ି ଚାଲିଥିବା ବେଳେ ଅସହାୟ ହୋଇ ପଡ଼ିଛନ୍ତି ବେଳକଣ୍ଠ। ଘରର ମୁରବୀ ଶଯ୍ୟାଶାୟୀ ହେବା କାରଣରୁ ଆର୍ଥିକ ଅନଟନରେ ଦିନ କାଟୁଛି ପରିବାର। ଦୁଇ ନାବାଳିକା ଝିଅ ସହିତ ମା' କୁଳି ମଜୁରୀ କରି ପରିବାର ପ୍ରତିପୋଷଣ କରୁଛନ୍ତି। ବଡ଼ ଝିଅ ମାଟ୍ରିକ ପାସ୍ କରି ଆଗକୁ ପଢ଼ିବାର ଦୃଢ଼ ଇଚ୍ଛା ଥିଲେ ମଧ୍ୟ ପରିବାରକୁ ଆହାର ଯୋଗାଇବା ପାଇଁ ସକାଳୁ ବାହାରି ଯାଆନ୍ତି କାମରେ। ଉପଯୁକ୍ତ ଚିକିତ୍ସା କରି ସମ୍ପୂର୍ଣ୍ଣ ଆରୋଗ୍ୟ ହେବାର ସ୍ୱପ୍ନ ଦେଖୁଥିଲେ ମଧ୍ୟ ଅର୍ଥ ଅଭାବରୁ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ବେଳେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ପରିବାର। ଧର୍ମଗଡ଼ରୁ ବଳଦେବ ବାଗଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।